ଆଜିର ରୋଷେଇଟି ସିନା ସାଧା ସିଧା ବିନା ପିଆଜ ରସୁଣରେ ହେଇଥିଲା, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଆଜି ତ ଶନିବାର। ଶନିବାରରେ ମୋର ଅରୁଆ, ଆପଣମାନେ ଜାଣିଛନ୍ତି, ସାଧା ବିନା ପିଆଜ ରସୁଣରେ ରୋଷେଇ। ଏବେ ଆସିଗଲି ମୁଁ ମୋର ଲଞ୍ଚ ବନେଇବା ପାଇଁ। ଦେଖନ୍ତୁ, ଆଜି ତ ଶନିବାର, ଅରୁଆ ହେବ। ଅରୁଆ ଭାତ ଏଠି ଦେଖନ୍ତୁ କେତେ ବସେଇ ଦେଇଥିଲି। ଅରୁଆ ଭାତ ବି ହେଇ ଆସିଲାଣି। ଏବେ ଅରୁଆ ଭାତକୁ ଗାଳି ଦେବି। ଗାଳି ଦେଇକି ସେପଟେ ଦେଖନ୍ତୁ ଡାଲି ପାଣି ବସେଇ ଦେଇଛି। ଭାତ ଗାଳିବା ଭିତରେ ମୋର ପାଣି ବି ତାତିଯିବ। ଡାଲି ବି ଭାଜିକି ଥୋଇ ଦେଇଛି। ଡାଲି ଭାଜିକି, ପରିବା ବି କାଟିକି ଥୋଇ ଦେଇଛି। ପାଣି ତାତିଗଲେ ଡାଲିକି ପକାଇଦେବି। ଡାଲି ପକାଇ ସାରିଲା ପରେ ଟିକେ ଫୁଟିଗଲେ ପୁଣି ପରିବା ପକାଇଦେବି। ପରିବା ପକାଇକି ଅଦା, ଲଙ୍କା ସବୁ ଛେଚିକି ରଖିଦେଇଛି ସେଇଥିରେ ପକାଇବା ପାଇଁ ଡାଲମାରେ। ଏବେ ତ ଭାତ ଗଳା ହେଇଗଲା। ଏବେ ବି ଡାଲମା ବସେଇଦେଲି। ଡାଲମା ବସେଇକି ସାଇଡ଼୍ କରିଦେଇକି ଏପଟେ ହଳଦୀ, ଲଙ୍କାଗୁଣ୍ଡ ଯାହା ପକାଇବା କଥା, ସରି, ହଳଦୀ, ଲୁଣ ଯାହା ପକାଇବା କଥା ଡାଲମାରେ ସବୁ ପକାଇଦେଲି। ତାପରେ ଡାଲମାକୁ ସାଇଡ଼୍ କରିଦେଇକି ତାପରେ ବସେଇଦେଲି କଡ଼େଇ, କାରଣ ଏବେ ଟମାଟୋ ଖଟା କରିବି। ଟମାଟୋ ବି କାଟିକି ରଖିଦେଇଛି ଆଉ ଟମାଟୋ କାଟିକି ରଖିଦେଇଛି। ଆଉ ଏବେ ଦେଖନ୍ତୁ, ତେଲ ପକାଇକି ସେଥିରେ ଫୁଟଣ ପକାଇକି, ଲଙ୍କା ଆଉ ଭେରସୁଙ୍ଗା ପତ୍ର ପକାଇକି, ଅଦା ଲଙ୍କା ଛେଚା ଟିକେ କରିଦେଇଥିଲି, ତାକୁ ପକାଇକି ଏବେ ପକାଇଦେବି। ଟମାଟୋ ଟିକେ ଭାଜି ହେଇସାରିଲା ପରେ ଟମାଟୋ ପକାଇଦେଲି। ତାପରେ ଯାହା ମସଲା ପକାଇବା କଥା, ମସଲା ତ ବେଶୀ କିଛି ନାହିଁ, ଲୁଣ, ହଳଦୀ, କଞ୍ଚା ଲଙ୍କା ତ ପକାଇ ଦେଇଛି, ଆଉ ଲଙ୍କା ଗୁଣ୍ଡ ପକାଇବିନି। ଲୁଣ, ହଳଦୀ ପକାଇକି ଟିକେ ଘାଣ୍ଟି ଘୁଣ୍ଟାକି ଆମର ଟମାଟୋ ଖଟା ହେଇଗଲା ରେଡ଼ି। ସେଥିରେ ପକାଇଦେଲି ଟିକେ ଚିନି। ଖଟାରେ ତ ଚିନି ଟିକେ ଖଟା ମିଠା ନହେଲେ ଭଲ ଲାଗିବନି ନା। ଚିନି ପକାଇଦେଲି। ଖଟା ବି ଆମର ହେଇ ଆସିଲାଣି। ଏବେ ଧନିଆ ପତ୍ରକୁ ଦେଖନ୍ତୁ ମୁଁ ବାଛି ଦେଉଛି। ତାପରେ ଧନିଆ ପତ୍ର ସେଥିରେ ଖଟାରେ ପକାଇ ଦେଇକି ଟିକେ ଘାଣ୍ଟି ଘୁଣ୍ଟା ଦେଇକି ଖଟାକୁ ଏବେ ଓହ୍ଲେଇ ଦେବି। ଓହ୍ଲେଇକି ସାଇଡ଼୍ କରି ଥୋଇ ଦେଇକି ପୁଣି କଡ଼େଇ ଯେଉଁ ଗୋଟେ ତାପରେ ବସେଇବା ଏବେ ବାଇଗଣ ଭଜା। ବାଇଗଣକୁ କାଟିକି ଗୋଲ ଗୋଲ କରିକି ତାକୁ ହଳଦୀ, ଲଙ୍କାଗୁଣ୍ଡ, ଲୁଣରେ ଟିକେ ଭଲସେ ଗୋଳେଇକି, ଆଜି ତ ମସଲା ପଡ଼ିବନି ଶନିବାର, ନହେଲେ ଅଦା ରସୁଣ ପେଷ୍ଟ ପଡ଼ିଥିଲେ କି ସୋରିଷ ବଟା ବି ପଡ଼ିଥିଲେ ବାଇଗଣ ଭଜାଟା ଆହୁରି ଟେଷ୍ଟ ହେଇଥିଲା। କିନ୍ତୁ ସାଧାରେ ବି ହେଇଥିଲା ବହୁତ ଟେଷ୍ଟି। ଏବେ ତ ଭଲସେ ଗୋଳେଇ ଦେବି ସବୁ ବାଇଗଣ ଗୁଡ଼ାକ। ତାୱା ତ ମୋର ତାତିକି ରହିଲାନି, ତାୱାରେ ବି ତେଲ ପକାଇ ଦେଇଛି। ଏବେ ଚାଲନ୍ତୁ ବସେଇଦେବା ଆମର ବାଇଗଣ ଭଜା। ସବୁ ବାଇଗଣ ଗୁଡ଼ିକୁ ଦେଇଦେଲି ସାଇଜ୍ କରିକି ତାୱାରେ। ତାକୁ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ଟିକେ ସିଝିଗଲା ପରେ ପୁଣି ଲେଉଟେଇ ଦେଲେ ହେଇଯିବ ଆମର ବାଇଗଣ ଭଜା ରେଡ଼ି। ଏବେ ତ ହେଇଗଲା ଆମର ବାଇଗଣ ଭଜା ରେଡ଼ି। ତାପରେ ଡାଲିକି ବି ସେପଟେ ସାଇଡ଼୍ କରିଦେଇଛି। ବାଇଗଣ ଭଜାଟି କେମିତି ହେଇଛି ନିଶ୍ଚୟ କହିବେ। ତାପରେ ଡାଲି ବି ସେପଟେ ସାଇଡ଼୍ କରିଦେଇଛି। ଏବେ ଡାଲି ଫୁଟେଇବି। ଦେଖନ୍ତୁ, ସବୁ ରେଡ଼ି କରିଦେଲିଣି ଡାଲି ଫୁଟେଇବା ପାଇଁ। ଏବେ ତ କଡ଼େଇ ବସେଇ, ଡାଲି ଆମର ହେଇଗଲାଣି, ଡାଲମା। ତାପରେ ଏବେ କଡ଼େଇ ବସେଇଦେଲି। କଡ଼େଇ ବସେଇକି ଏବେ ତେଲ ପକେଇକି ସେଥିରେ ଟିକେ ଦେବି ଫୁଟଣ, ଜିରା ଫୁଟେଇ ଦେବି। ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର ଆଉ ଟମାଟୋ ଯେଉଁ ସିଝେଇକି ରଖିଛି, ତାକୁ ବି ପକାଇଦେବି। ଭଲସେ ବଘାରିକି ଡାଲିକି ପକାଇଦେବି। ତାପରେ ଜିରା, ଲଙ୍କା ଗୁଣ୍ଡ ପକାଇକି, ଧନିଆ ପତ୍ର ପକାଇକି ଡାଲମାକୁ ଓହ୍ଲେଇ ଦେବି। ତାପରେ ଆମର ରୋଷେଇ ହେଇଯିବ ଆଜି ରେଡ଼ି। ବିନା ପିଆଜ ରସୁଣ ସାଧାରେ ଗୋଟେ ରୋଷେଇ, ବହୁତ ଟେଷ୍ଟ ବି ଥିଲା। ଆଉ ତା ବଡ଼ି ବି ଭାଜି ଦେଇଥିଲି ଆଗରୁ, ବଡ଼ି ଭାଜିକି ବି ଥୋଇ ଦେଇଛି। ଆଉ ସକାଳରେ ବି ଯେଉଁ ତରକାରୀ କରିଥିଲି, ସେ ସବୁ ବି ଅଛି। ସକାଳେ ତରକାରୀ ଭଜା କରିଥିଲି, ସେସବୁ ବି ଅଛି। ଆଜି ଆମର ପୁରା ମସ୍ତାରେ ଲଞ୍ଚଟେ ହେଲା। ଅରୁଆ ଭାତ ତ କୁଆଡ଼େ ପୁରା ତଡ଼ି ନେଲା। ମୋତେ ତ ଏମିତିରେ ଅରୁଆ ଭଲ ଲାଗେନି, କିନ୍ତୁ ଅରୁଆ ଭାତ କୁଆଡ଼େ ତଡ଼ି ନେଲା, କିଛି ବି ଜଣା ପଡ଼ିଲାନି। ଦେଖନ୍ତୁ ଆଜିର ଆମର ଲଞ୍ଚ। ମୋ ଲଞ୍ଚଟେ ଯଦି ଭଲ ହେଇଛି, ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ କରିବେ ଆଉ ଫଲୋ ବି କରିଦେବେ।